ଓଡ଼ିଆ ବିଶ୍ୱବିଦ୍ୟାଳୟର ଭବିଷ୍ୟତ କ'ଣ? ନିର୍ବାଚନୀ ଥୋପଉଥିଲା କି ଓଡ଼ିଆ ବିଶ୍ୱବିଦ୍ୟାଳୟ? ଭୋଟ ପାଇଁ ଭାଷାର ବ୍ୟବହାର କରିଥିଲା କି ଶାସକ ଦଳ? କାହିଁକି ଏବେ ସୁଦ୍ଧା ଇଟା ଖଣ୍ଡେ ପକାଇଲେ ନାହିଁ ସରକାର? ପୁରୀ ସତ୍ୟବାଦୀରେ ପ୍ରଭାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 25 ଏକର ଜାଗା ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 2018 ଜୁଲାଇରେ କ୍ୟାବିନେଟ୍ ବୈଠକରେ ହୋଇଥିଲା ନିଷ୍ପତ୍ତି। ଏହାପରେ ଗୋପବନ୍ଧୁ ଜୟନ୍ତୀରେ ହିଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପଞ୍ଚସଖାଙ୍କ ସମ୍ମାନରେ ସତ୍ୟବାଦରେ ହିଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ହୋଇଥିବା ନିଷ୍ପତ୍ତି ଧୂଆଁବାଣ ସଦୃଶ ହୋଇଛି। କାରଣ ଘୋଷଣା ପରଠୁ 2 ବର୍ଷ ହେଲା ମାଟି ମୁଠିଏ ପକାଇ ନାହାନ୍ତି ରାଜ୍ୟ ସରକାର। କେବଳ ଫଳକରେ ସୀମିତ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ଏହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆନ୍ତରିକତା ବିହୀନ କୌଣସି ପ୍ରୟାସ କେବଳ ରାଜନୀତି ଅଭିପ୍ରେତ ହେଲେ ତାହାକୁ ସଫଳତା ମିଳେ ନାହିଁ। ଗୋପବନ୍ଧୁ ବେମ ବ୍ୟବଧାନରେ ଅଧିଷ୍ଠିତ ହୋଇ ତାଙ୍କର ଅମରାତ୍ମା ଆଜି ଏହି ବାର୍ତ୍ତା ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ବାସ୍ତବିକ ଓଡ଼ିଆ ଜାତି ପାଇଁ ଆନ୍ତରିକତା ଅଛି, ଗୋପବନ୍ଧୁଙ୍କ ପ୍ରତି ସମ୍ମାନ ଅଛି, ତାହେଲେ ଏ କାର୍ଯ୍ୟକୁ ଆଉ ଅଧିକ ବିଳମ୍ବିତ ନ କରି ଭେଳିକି ନ ଦେଖେଇକରି ଆପଣ ତୁରନ୍ତକୁ କାର୍ଯ୍ୟକାରୀ କରନ୍ତୁ। ବିଧାୟକ ଆମର ପ୍ରତିନିଧି, ଆମ ଅଞ୍ଚଳର ସୁଖ ଦୁଃଖର କଥା ବିଧାନସଭାକୁ ଉଠେଇବା କଥା, କିନ୍ତୁ ଆମେ ଦିନେ କାଳେ କୌଣସି ସାମାଜିକ ଗଣମାଧ୍ୟମ କି ଗଣମାଧ୍ୟମରେ ଆମେ ଜାଣିପାରିଲୁନୁ ଯେ କ'ଣ ପ୍ରତିଶ୍ରୁତି ବିଧାନସଭାରେ ମାଗିଛନ୍ତି, କ'ଣ ପ୍ରଶ୍ନ ପଚାରୁଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ନେଇ। ଯଦି ଆମ ପ୍ରତିନିଧି ଆମର ସ୍ୱର ବିଧାନସଭା ଆଉ ଲୋକସଭା ଭଳିଆ ପବିତ୍ର ଗୃହରେ କରିପାରିବେନି, ତାହେଲେ ଆମର ସ୍ୱର କେଉଁଠି ପହଞ୍ଚି ପାରିବନି। ଆଜି ବି ଯେଉଁ ଅବସ୍ଥା ଅଛି, ଆଗାମୀ ବର୍ଷ ମଧ୍ୟ ଏହି ଅବସ୍ଥା ରହିବ। ସମସ୍ତେ ଏଥିରେ ସହଯୋଗ କରିବା, ସ୍ୱର ଉତ୍ତୋଳନ କରିବା, ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଜଲ୍ଦି ଶୀଘ୍ର କାମ କରନ୍ତୁ। ଆମର ଯେଉଁ ପୂର୍ବ ଓଡ଼ିଆଙ୍କର ଯେଉଁ ଗାରିମା ଯେଉଁ ଶପଥ କରିଥିଲେ ପଞ୍ଚଶାଖା, ଯେ କେମିତି ଶିକ୍ଷାର ବିକାଶ କରିବେ ଓଡ଼ିଶାକୁ, ସେଟାକୁ ସେମାନେ ସକ୍ସେସ୍ କରିବା ପାଇଁ ଆଗେଇ ଆସନ୍ତୁ। କଂଗ୍ରେସର ଅଭିଯୋଗ 2019 ନିର୍ବାଚନକୁ ଟାର୍ଗେଟ୍ କରି ଓଡ଼ିଆ ବିଶ୍ୱବିଦ୍ୟାଳୟର ଘୋଷଣା କରିଥିଲେ ସରକାର। ଭାଷା ନାରୀ ଲୋକଙ୍କୁ ଭୂଆଁ ବୁଲାଇ ଭୋଟ ହାତେଇଥିଲେ। 2 ବର୍ଷ ଧରି ବିଶ୍ୱବିଦ୍ୟାଳୟ ପାଇଁ କୌଣସି କାର୍ଯ୍ୟ ନ ହେବା ସରକାରଙ୍କ ଏହି ଉଦ୍ଦେଶ୍ୟକୁ ପ୍ରମାଣିତ କରିଛି। ନିର୍ବାଚନ ହେଲା, ନିର୍ବାଚନ ଗଲାଣି, ୟା ଭିତରେ 2 ବର୍ଷ ଗଲାଣି, ସେ ବିଶ୍ୱବିଦ୍ୟାଳୟର ନାଁ ଗନ୍ଧ ନାହିଁ। ଯେମିତି ଭୋଟ ପାଇଁ ଭାଷାକୁ ବ୍ୟବହାର କରାଯାଇଥିଲା ବୋଲି ଏବେ ଅଭିଯୋଗ ହେଉଛି, ନିର୍ବାଚନ ପୂର୍ବରୁ ଭୋଟ ପାଇଁ ଭାଷାକୁ ବ୍ୟବହାର କରାଯାଇଥିଲା। ବିଶ୍ୱସ୍ତରରେ ପହଞ୍ଚିବ ବନ ବିଦ୍ୟାଳୟ, ଓଡ଼ିଶାର ଶିକ୍ଷା ଓ ପରମ୍ପରା କ୍ଷେତ୍ରରେ ପଞ୍ଚସଖାଙ୍କ ଅନୁଦାନକୁ ଜାଣିବି ସମସ୍ତେ। କିନ୍ତୁ 2019 ଭୋଟ ଗଲା ପରେ ସତ୍ୟବାଦୀରେ ପ୍ରଭାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଚୁପ୍ ରାଜ୍ୟ ସରକାର। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, କେବେ ଆରମ୍ଭ ହେବ ବିଶ୍ୱବିଦ୍ୟାଳୟ କାମ? ଭୋଟ ପାଇଁ ଭାଷାର ବ୍ୟବହାର ଅଭିଯୋଗ ସତକେ? ସତ୍ୟବାଦୀରୁ ସୁଶାନ୍ତ ସାହୁଙ୍କ ସହ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।